ଆଉ ଥରେ ପଚାରୁଛି ତୋର କଣ ଦରକାର? ତୋ ମୁଣ୍ଡ ଦରକାର। ମୋ ମୁଣ୍ଡ ନେଇ କଣ କରିବୁ? ପେଣ୍ଟୁ ଖେଳିବି। क्या ये क्या पक रहे हो मादरचोद? ତୁ ଯିବୁ କି ଯିବୁନି? ନା ବାବା ଇଏ କଣ ଯାଉନି? ଯିବନି? ଦେଖିବା କାହିଁ ଯିବନି? ହଉ ଆଉ 2 ମିନିଟ୍ ରୁହ। ଧର ଭଲରେ। ହଉ ଓମ୍ ନମ ସ୍ୱାହା। ହଉ ତାହେଲେ ମୁଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛି ଆଉ। ବାବା ଏଥର ଛାଡ଼ିଲା ତ? ଦେଖିବା ରୁହ ଛାଡ଼ିଲା କି ନାହିଁ। ତୋ ନାଁ କଣ? ମୋ ନାଁ ହଲକୁରେ। ତୋ ଘର କୋଉଠି? ଇଣ୍ଡୋନେସିଆ। ଏଠି ସବୁ ଓକେ ହେଇଗଲା। ତମର କଣ ଦରକାର କୁହ? ମୋର ବେଶୀ ନାହିଁ, ଟିକେ ଗଞ୍ଜେଇ ଟିକେ ହେଲେ